କଂଗ୍ରେସ ଷ୍ଟିୟରିଂ କମିଟିରେ ବରିଷ୍ଠଙ୍କୁ ଉପେକ୍ଷା, କନିଷ୍ଠଙ୍କୁ ଗୁରୁତ୍ୱ, ବିଶ୍ୱ ଓଗାଳିଲେ ଉପେକ୍ଷିତ ଅଭିଜ୍ଞ ନେତା। ଜୁଲାଇ 21ରେ ପିସିସି ସମେତ ଦଳର ସବୁ କମିଟିକୁ ଏଆଇସିସି ଭାଙ୍ଗି ଦେବା ପରେ ବିନା ମୁରବିରେ ଚାଲିଥିଲା ପ୍ରଦେଶ କଂଗ୍ରେସ, ଯାହାକୁ ନେଇ ଚାରିଆଡ଼ୁ ଆଲୋଚନା ସମାଲୋଚନା ପରେ ଗତକାଲି ବିକଳ୍ପ ଚିନ୍ତା କରି ହଠାତ୍ ଦଳର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ୍ଗେଙ୍କ ନିର୍ଦ୍ଦେଶରେ ଓଡ଼ିଶା ପାଇଁ ଗଢ଼ା ହୋଇଛି 14 ଜଣିଆ ଷ୍ଟିୟରିଂ କମିଟି। ନଜର ପକାନ୍ତୁ ସେହି କମିଟି ନାଁ ଉପରେ, ଯେଉଁଥିରେ ପ୍ରଭାରୀ ଅଜୟ କୁମାରଙ୍କ ଅଧ୍ୟକ୍ଷତାରେ ହାତଗଣତି କିଛି ବରିଷ୍ଠ ନେତାଙ୍କୁ ଛାଡ଼ିଦେଲେ, ବାକି ସବୁ ନୂଆ ନହେଲେ ଅନଭିଜ୍ଞ। ଏମିତିକି କିଛି ନେତା ଗତ ନିର୍ବାଚନ ପୂର୍ବରୁ ଦଳକୁ ଫେରିଥିଲେ, ହେଲେ ତାଲିକାରେ କିନ୍ତୁ 5-5 ଥରର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ନାଁ ନାହିଁ। ସେପରି ଦଳର ବରିଷ୍ଠ ନେତା ନରସିଂହ ମିଶ୍ର, ରାମଚନ୍ଦ୍ର ଖୁଣ୍ଟିଆ, ଶରତ ରାଉତଙ୍କ ଭଳି ନେତା କିମ୍ବା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଶରଦ ପଟ୍ଟନାୟକ ଓ ପ୍ରସାଦ ହରିଚନ୍ଦନଙ୍କୁ ବି ଗୁରୁତ୍ୱ ଦେଇନି ଏଆଇସିସି, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ତାରା, ନରସିଂହ ଓ ଶରଦଙ୍କ ଭଳି ପୁରୁଖା ନେତା। ଉପରବାଲା କ'ଣ ବିଚାର କରିଥିବେ, ନା ନାଇଁ ବୋଲିକି ଭାଗିଗଲେ ହେବନି, ଯେ ନା ନା ନାଇଁ ଢୋ ହେଲେ ଢୋ ନହେଲେ ଠୋ, ପଦ ପାଇଁ ମୋତେ ଲୋକ ଚିହ୍ନିନାହାନ୍ତି, ପଦ ପାଇଁ ମୋତେ ପଦ ମିଳିଲେ ଯେ ମୁଁ କାମ କରିବି କଂଗ୍ରେସ ସେ କଥା ବି ନୁହଁ, ପଦ ଅଲଗା ନା ଅଲଗା। ହୁଏତ ହାଇକମାଣ୍ଡ ଭାବିଥାଇପାରେ ଦଳରେ ମୋର ଆଉ କିଛି କାମ କରିବାର ଆବଶ୍ୟକ ନାହିଁ, ମୋର ଯଦି ଆବଶ୍ୟକତା ଅନୁଭବ କରୁଥାନ୍ତି ମୋତେ କମିଟିରେ ରଖିଥାନ୍ତି, ମୁଁ କେଉଁଠି ଲବି କରେ ନାହିଁ, ଲବି କରିନି। ଯଦି କମିଟି ସବୁ ଡିଜଲ୍ଭ କରିଦେଲେ 2-3 ସପ୍ତାହ ଧରିକରି କଂଗ୍ରେସର ଅସ୍ତିତ୍ୱ ରହିଲା ନାହିଁ, ହେଲେ ଦଳର କ୍ଷତି ନିଶ୍ଚୟ ହେବ। କିଛି ପ୍ରବୀଣ କିଛି ତରୁଣ ନେତାଙ୍କୁ ନେଇକି ଏ କମିଟି କରାହେଇଛି, 14 ଜଣିଆ କମିଟି। ମୁଁ ପ୍ରବୀଣରେ ଯାଉନାହିଁ କି ତରୁଣରେ ଯାଉନାହିଁ, ତେଣୁ ମୋ ଭଳି ଅନେକ ଯେଉଁମାନେ ପ୍ରବୀଣ ନୁହନ୍ତି କିମ୍ବା ତରୁଣ ନୁହନ୍ତି ସେମାନେ ବାଦ ପଡ଼ିଛନ୍ତି। କେଉଁ ଆଧାରରେ କରିଛନ୍ତି ସେମାନେ ହିଁ କହିପାରିବେ, କେଉଁ ଆଧାରରେ କରିଛନ୍ତି ମୋ ପାଖରେ ସେ ତଥ୍ୟ ନାହିଁ, ଏବଂ କ'ଣ ଏ କମିଟି ଉପରେ ଦାୟିତ୍ୱ ରହିବ ସେ ସମ୍ପର୍କରେ ଦଳୀୟ ହାଇକମାଣ୍ଡ ନିଷ୍ପତ୍ତି କରିବେ। 24 ସାଧାରଣ ନିର୍ବାଚନ ବେଳେ 9-90 ନାରା ଦେଇଥିଲା କଂଗ୍ରେସ, ହେଲେ ବିଧାନସଭାରେ ଦଳ ପାଇଛି ମାତ୍ର 14 ସିଟ୍। ଖାଲି ସେତିକି ନୁହେଁ, 2019 ଅପେକ୍ଷା ଭୋଟ ହାର ବି 16-13% ଖସି ଆସିଛି। ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ଓ ପିସିସି ସଭାପତିଙ୍କ ବିରୁଦ୍ଧରେ ନାନା ଅଭିଯୋଗ ପରେ ଓଡ଼ିଶା ପିସିସିର ସବୁ କମିଟିକୁ ଗତ ଜୁଲାଇ 21ରେ ଭାଙ୍ଗି ଦେଇଥିଲା ଏଆଇସିସି, ଆଉ ହଠାତ୍ ଗତକାଲି ଗଠନ କରିଛି 14 ଜଣିଆ ଷ୍ଟିୟରିଂ କମିଟି। କମିଟିର ଭୂମିକା କ'ଣ ହେବ, ପିସିସି ପରିଚାଳନା କେମିତି କରିବ, ତାହା କିନ୍ତୁ ଅସ୍ପଷ୍ଟ। ତେଣେ ଷ୍ଟିୟରିଂ କମିଟି ସଦସ୍ୟ ଜୟଦେବ ଜେନା କହିଛନ୍ତି ଏହା ଏକ ଅସ୍ଥାୟୀ କମିଟି, ପିସିସି ଗଠନ ହେବା ପର୍ଯ୍ୟନ୍ତ ଏହା ଦଳକୁ ପରିଚାଳନା କରିବ। ତେଣେ ରାଜନୀତି ସମୀକ୍ଷକ କହିଲେଣି ଏଆଇସିସି ଏଭଳି ଷ୍ଟିୟରିଂ କମିଟି ଗଢ଼ି ରାଜ୍ୟ କଂଗ୍ରେସରେ ତାଳିପକା କାମ କରୁଛି। କିଛି ଯୁବକମାନଙ୍କୁ ତା ଭିତରେ ମଧ୍ୟ ଦାୟିତ୍ୱ ଦିଆଯାଇଛି, କିଭଳି କାର୍ଯ୍ୟ କରିବ ଷ୍ଟିୟରିଂ କମିଟି ସେ ବାବଦରେ ଏପର୍ଯ୍ୟନ୍ତ କିଛି ଆମକୁ କିଛି କ୍ଲିୟରାନ୍ସ ଆସିନି। ପରାମର୍ଶ ନିଆଯାଇଥାନ୍ତା, କୁହାଯାଇଥାନ୍ତା ଯେ କେଉଁ କେଉଁ ମାନେ ରହିଲେ ଭଲ ହେବ, ଆମେ ସିନା ଦେଇଥାନ୍ତେ, ସେମିତି କିଛି ନାହିଁ। ତେଣୁ କେଉଁ ବିଚାରରେ କ'ଣ କରିକି କିଭଳି ଭାବରେ କରାଯାଇଛି ସେ ସମ୍ପର୍କରେ ମୁଁ କିଛି କମେଣ୍ଟସ୍ କହିପାରିବିନି। ଏଇ ଯେଉଁ ଷ୍ଟିୟରିଂ କମିଟି ଗଠନ କରାଗଲା ଏଥିରେ ଅନେକ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଇଛି, ତେଣୁ ଆକୁ ନେଇ କଂଗ୍ରେସରେ ମଧ୍ୟ ଗୋଟେ ଅସନ୍ତୋଷ ବର୍ତ୍ତମାନ ଦେଖାଦେଲାଣି। କିନ୍ତୁ ଏଇ ଯେଉଁ କାଳକ୍ଷେପଣ ନୀତି ଗ୍ରହଣ କରାଯାଉଛି ଷ୍ଟିୟରିଂ କମିଟି ଗଠନ କରି, ସେଥିରେ କଂଗ୍ରେସ ଭିତରେ ଆହୁରି ଦ୍ୱନ୍ଦ୍ୱ ବଢ଼ିବ, ଏବଂ ଯେଉଁଭଳି ଭାବରେ କମିଟି ଗଠନ କରାଗଲା ଏ କମିଟି ମଧ୍ୟ ଗୋଟେ ଆଗାମୀ ଦିନରେ ଆହୁରି କଂଗ୍ରେସକୁ ଏଠି ଓଡ଼ିଶାରେ ଯାହା ଡେଭଲପମେଣ୍ଟ ହେଇଛି ସେଇଟା ଆହୁରି ପଛକୁ ଟାଣି ନେବ। ଏପଟେ ଏଆଇସିସି ଆଜି ଏକ ପ୍ରେସ୍ ଇସ୍ତାହାରରେ ଜଣାଇଛି ଯେ ଆସନ୍ତା 21 ତାରିଖରେ ଷ୍ଟିୟରିଂ କମିଟିର ପ୍ରଥମ ବୈଠକ ଭୁବନେଶ୍ୱରରେ ବସିବ, ଯେଉଁଥିରେ ସମସ୍ତ ପୂର୍ବତନ ପିସିସି ସଭାପତି ଓ ବିଧାୟକ ଦଳ ନେତାମାନେ ରହି ଦଳର ଆଗାମୀ ରଣନୀତି ସ୍ଥିର କରିବେ। ଜୟପୁରରୁ ଜଗଜୀବନ କାଚିମ, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।